ଅଫିସରୁ ସେ ଅଫିସ, ସରକାରୀ କାର୍ଯ୍ୟାଳୟ ଧାଇଁ ଧାଇଁ ନୟାନ୍ତ, ତଥାପି ପିଛା ଛାଡ଼ୁନି ଅନ୍ଧାରି ଜୀବନ। ଏବେ କେବଳ ଲଣ୍ଠନ ଡିବିରେ ହିଁ ସାହା, ବିଜୁଳି ଆଲୁଅ ଦେଖିନାହିଁ କୈଠଡ଼ା ବଣବିଲଗା। ଦୀର୍ଘ ବର୍ଷ ବିତିଗଲା, ଅନ୍ଧାରରେ କଟୁଛି ସମୟ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ତେନ୍ତୁଳିଆପଲ୍ଲୀ ପଞ୍ଚାୟତରୁ ମାତ୍ର ଏକ କିଲୋମିଟର ଦୂରରେ ରହିଛି ଏହି ଗାଁ। ତଥାପି ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ପହଞ୍ଚି ପାରୁନି ବିଦ୍ୟୁତ ସେବା। ଘଞ୍ଚ ଜଙ୍ଗଲ ଭିତରେ ଦୟନୀୟ ଭାବେ ଜୀବନଯାପନ କାଟୁଛନ୍ତି ଗ୍ରାମବାସୀ। ତେନ୍ତୁଳିଆପଲ୍ଲୀଠୁ ଏହି ଗାଁ ଯାଏଁ 13ଟି ବିଦ୍ୟୁତ ଖୁଣ୍ଟ ପୋତା ଯାଇଛି। ଏ କାମକୁ 7 ବର୍ଷ ବିତିଲାଣି, ତାର ସଂଯୋଗ ହୋଇପାରୁନି। ବିଜୁ ଗ୍ରାମୀଣ ଜ୍ୟୋତି ଯୋଜନାରେ କରାଯିବ କହି କହି ଠକି ଚାଲିଥିବା କହିଛନ୍ତି ଗ୍ରାମବାସୀ। ଆଜ୍ଞା, ବହୁତ ଅସୁବିଧାରେ ଆମେ ଚଳୁଛୁ, କରେଣ୍ଟ ତ ନାହିଁ। ଆଜିକି ପ୍ରାୟ 40 ବର୍ଷ ହେଲା, ତେଣୁ କରିକି ଆଜି ପର୍ଯ୍ୟନ୍ତ ଆମର କେହି କୌଣସି ହାରି ଗୁହାରି କେହି ବୁଝୁନାହାନ୍ତି ଆମେ ଆଦିବାସୀ ଲୋକ ବୋଲି। ଆମେ ଇଲେକ୍ଟ୍ରି ନାହିଁ ବୋଲି ଆଜ୍ଞା ଦୀର୍ଘ 37 ବର୍ଷ ହେଲା। ବହୁତ ଆମେ କମ୍ପ୍ଲେନ୍ ଦେଲୁ, ଯାଇଥିଲୁ ଛତ୍ରପୁର କଲେକ୍ଟର ଅଫିସକୁ, ହେଲେ ବି ଆଉ ଥରେ ଦ୍ୱିତୀୟ ଥର ଯାଇଥିଲୁ ଖଲିଗଡ଼, ହେଲେ ବି ଆମର ଗୁହାରି କେହି ଶୁଣିବାର ନାହିଁ। ଏତେଦିନ ହେଲା ପର୍ଯ୍ୟନ୍ତ ଆମେ ଏମିତି ଅନ୍ଧାର ରାତିରେ ପଡ଼ି ରହିଛୁ ଆଉ। ବିଜୁଳି ନଥିବା ଯୋଗୁଁ ରୋଷେଇ ହେଉ କି ପାଠ ପଢ଼ିବା, ଶୋଇବା, ସବୁଥିରେ ଅସୁବିଧା ଭୋଗୁଛନ୍ତି ଏଠାକାର ବାସିନ୍ଦା। ଖରାଦିନେ ତ ଗରମ ଯୋଗୁଁ ଅନେକ ହଇରାଣ ହେବାକୁ ପଡ଼େ। ସଞ୍ଜ ନଇଲା ମାତ୍ରେ ଘରୁ ବେଶୀ ବାହାରିବାକୁ ଡର ଲାଗେ। ଜିଲ୍ଲାପାଳଙ୍କ ଶିବିରରେ ଅନେକ ଥର ଜଣାଇଛନ୍ତି, ଖଲିକୋଟ ସମିତି ବୈଠକରେ ବହୁ ଥର ଏହି ସମ୍ପର୍କରେ ଆଲୋଚନା ହୋଇଛି, ହେଲେ ଲାଭ ନାହିଁ। ବ୍ରହ୍ମପୁରର କଣ୍ଟ୍ରାକ୍ଟର ଇଞ୍ଜିନିୟର ସୁଦର୍ଶନ ପଣ୍ଡାଙ୍କୁ ଏନେଇ କାର୍ଯ୍ୟାଦେଶ ଦିଆଯାଇଥିଲା। ଇତିମଧ୍ୟରେ 4 ମାସ ବିତି ଯାଇଥିଲେ ବି କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏଠି ତ ଆମେ 30 ବର୍ଷରୁ ଉର୍ଦ୍ଧ, ଏଠି କରେଣ୍ଟ ନାହିଁ। ଆମେ ଛୋଟବେଳୁ ମଧ୍ୟ ଡିବି ଆଲୁଅରେ ପଢ଼ି ଆସିଛୁ। ଏବେ ତ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛନ୍ତି ସମସ୍ତେ, ଆମେ କିନ୍ତୁ ସେଥିରୁ ବଞ୍ଚିତ ରହୁଛୁ। କାହିଁକିନା ଫୋନ୍ରେ ଚାର୍ଜ ରହୁନି, ସେଥିପାଇଁ କୌଣସି ଅନଲାଇନ୍ କ୍ଲାସ୍ ମଧ୍ୟ କରିପାରୁନି। ତେନ୍ତୁଳିଆପଲ୍ଲୀ ଗ୍ରାମ ଠାରୁ ବଣବିଲ ଯାଏଁ ଲାଇଟ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସେମାନେ ଆଦିବାସୀ ଲୋକ କେତେ ଘର, 10-15 ଘର ଅଛନ୍ତି, ଏପର୍ଯ୍ୟନ୍ତ ସେମାନେ ଆଲୁଅ ପାଇପାରିନାହାନ୍ତି। ଘଣ୍ଟାଏ ଲାଇଟ୍ ପଳେଇଲେ ଆମେ ସମସ୍ତେ କେଉଁଟା ଅନୁଭବ କରୁଛୁ। ସେମାନେ ଦୀର୍ଘ ବର୍ଷ ହେଲା ଆଲୁଅ ପାଇପାରିନାହାନ୍ତି କି ଚଳୁଥିଲେ। ଏସି ହାୱା ପଙ୍ଖା ତଳେ ଶୋଉଥିବା ସରକାରୀ ବାବୁ ବି କେମିତି ଜାଣିବେ ଅନ୍ଧାରରେ କେମିତି ଲାଗେ ଜୀବନ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।